ମୁଁ ଅନୁଗୁଳ। ମୋ ମାଟିରେ 12 ଲକ୍ଷ ଲୋକଙ୍କ ଘର। ଦକ୍ଷିଣରେ ମହାନଦୀ, ବାମରେ ବ୍ରାହ୍ମଣୀ, କଳା ହୀରାର ସହର ମୁଁ ଅନୁଗୁଳ। ସମୟକ୍ରମେ ଏଇଠି ଲୋକଙ୍କ ଆବଶ୍ୟକତା ବଢ଼ିବାରେ ଲାଗିଲା। ନବୀନ ସରକାରଙ୍କ ଲୋକାଭିମୁଖୀ ନୀତି ଯୋଗୁଁ ଉନ୍ନତିକରଣ ଆଉ ରୂପାନ୍ତରୀକରଣର ସ୍ୱାଦ ମତେ ମିଳିଲା। ପିଲାମାନେ ପାଠ ପଢୁଛନ୍ତି ମନ ଲଗେଇ। ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ ଭଳି ସୁବିଧା ମିଳୁଛି। ସ୍କୁଲ, କଲେଜ ସବୁର ରୂପାନ୍ତରୀକରଣ ଯେ ହେଇଛି। ସ୍କୁଲରେ ପାଠ ତ ପଢିବେ, ହେଲେ ଆହୁରି ଅଧିକ ପଢିବା ଆଉ ଜ୍ଞାନ ବୃଦ୍ଧି ପାଇଁ ସରକାର ତିଆରି କରିଛନ୍ତି ବିଶ୍ୱସ୍ତରୀୟ ଲାଇବ୍ରେରୀ। ତାଲଚେର ଠାରେ 500 ସିଟ୍ ବିଶିଷ୍ଟ ସୁନ୍ଦର ଆଇଟିଆଇ ଅଡିଟୋରିୟମ ତିଆରି ହେଇଛି। ଖେଳ ଖେଳାଳି ସମସ୍ତେ ଝାଳ ବୋହୁଛନ୍ତି। ନାଇଁ ନାଇଁ, ଭୟରେ ନୁହେଁ। ବଢିଆ ଷ୍ଟାଡିୟମ ଆଉ ଖେଳ ପରିସର ତିଆରି ହେଇଛି ଯେ ମନ ଲଗେଇ ଖେଳୁଛନ୍ତି। ସରକାରଙ୍କ କାମ କରିବାର ଦକ୍ଷତାକୁ ନେଇ ପରିବର୍ତ୍ତନର ନୂଆ ରଙ୍ଗରେ ସବୁ କ୍ଷେତ୍ରରେ ମୁଁ ଆଗକୁ ବଢୁଛି। ମୋ ଅନୁଗୁଳ, କଳା ହୀରାର ସହର, ଲେଖୁଛି ସୁନେଲି ଭବିଷ୍ୟତର କାହାଣୀ। ଆମ ଓଡ଼ିଶା।